ଛୁଆମାନଙ୍କର ଦେଖରେ ଆଜି କି ଖୁସି। ଏଇ କ'ଣ ଚାଲିଛି ଖେଳ, ଏତେ ବଢ଼ିଆ ଖେଳ, ଛୁଆମାନଙ୍କ ଖେଳ କେତେ ଖୁସି ଲାଗୁଛି। ତମେ ବି ଏମିତି ସବୁ ଛୋଟବେଳେ ଖେଳିଥିବ, ବହୁତ ମଜା ଲାଗୁଥିବ ନା ବେଟା? ଛୁଆମାନଙ୍କ ଖେଳ ତ ଦେଖି ସାରିଲେ, ଏଇନା ଦେଖିବା କ'ଣ ଭୀମ ବନିଛ ନା କ'ଣ? ଆରେ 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 ଆରେ, ବାଜିବ ବାଜିବ ବାଜିବ। ଗଦା ଧରିକି ବୁଲୁଛି, ଯୁଦ୍ଧ ହବ। କାହା ସାଙ୍ଗେ ଯୁଦ୍ଧ କରିବୁ ରେ? କ'ଣ କରିବ, ଲାଉ ଖାଇବ ନା? ମୁଁ ତ ଲାଉ ଖାଏ, ଖାଏ ତ। ଆଜି ଗୋଟେ ମାର୍କେଟରେ ବଡ଼ ସାଇଜ ଲାଉଟେ ଆସିଛି ମାର୍କେଟରୁ, ଆଉ ମୁଁ ଦେଖିଲି ଏତେ ବଡ଼ ସାଇଜଟା ପୁରା ଗଦା ଭଳିଆ ହେଇଛି। ସେଥିପାଇଁ ମୁଁ କହିଲି ଦେଖିବା ଏମିତି ଟିକେ ଧରିକି ବୁଲେ ତାକୁ କେମିତି। ତାହେଲେ ଏଇଟା ଲାଉ ତରକାରୀ ହବ ନା ଆଜି, ନା ଲାଉ ରାଇ? ରାଇ ହବନି, ରାଇ ଆମେ ଏମିତିରେ ସବୁବେଳେ ଖାଉଛନ୍ତି। ତ ଆଜି ଚାଲ, ଏତେ ବଡ଼ ସାଇଜ ଲାଉଟା ଅଛି, ଲାଉରେ ଆଜି ମସୁର ଡାଲି ପକେଇକି ଗୋଟେ ଆଇଟମ୍ କରିବା। ଚାଲନ୍ତୁ, ନୂଆ ଆଇଟମ୍, ନୂଆ ରେସିପି। ତ ଆସନ୍ତୁ ସାଙ୍ଗମାନେ, ଆଜି ଲାଉରୁ ଗୋଟେ ୟୁନିକ୍ ରେସିପି ବନେଇବା। ଏମିତିରେ ରାଇ ତ ଆପଣମାନେ ବହୁତ ଖାଇଥିବେ, ଲାଉ ପିଠା ବି ଖାଇଥିବେ। ତ ଲାଉରୁ ଆଜି ଆମେ ଲାଉରେ ମସୁର ଡାଲି ପକେଇକି ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ବହୁତ ସିମ୍ପଲ୍, ଇଜି ଆଉ ଟେଷ୍ଟି ଲାଗିବ। ତ ବଡ଼ ସାଇଜ୍ ଲାଉଟା, ଆମର ତ ବହୁତ ମେମ୍ବର ଅଛନ୍ତି, ସେଥିପାଇଁ ବହୁତ ବଡ଼ ସାଇଜ୍ ଆସିଛି। ମୋ ଗଦାକୁ ଏଇନା ମୁଁ 2 ଖଣ୍ଡ କରିବି ଆଉ ଆପଣମାନଙ୍କୁ ଆଇଟମ୍ଟି କରିକି ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ନ ଲାଗେ, ତେବେ ମଧ୍ୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଲାଇକ୍ କରିବେ ଆଉ ମୋତେ ରେସିପି ସବୁ କେମିତି ଲାଗୁଛି, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ମୁଁ ତାକୁ ଲାଉକୁ ମୋ ଗଦାକୁ 2 ଫାଳ କରିଦେଲି। ବହୁତ ଦୁଃଖ ଲାଗୁଛି, ମୁଁ ପୁରା ତାକୁ ଗଦା ଧରିବାର ଫିଲିଙ୍ଗସ୍ ଆସୁଥିଲା ମୁଁ ଯେତେବେଳେ ଲାଉଟା ଧରିକି ବୁଲୁଥିଲି। ଏମିତି ଚୋପା ଛଡ଼େଇକି ଲାଉକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ, ଯେଉଁଟାକି ଭଲ ଲାଗେ ଦେଖିବାକୁ, ସୁନ୍ଦର ଲାଗିବ, ଖାଇବାକୁ ଭଲ ଲାଗିବ। ଏମିତି ଛୋଟ ଛୋଟ କରିକି କାଟିଦେବେ। କଟାକଟି ସରିଗଲାଣି ନା? ଏତେ ଗୁଡ଼େ ହେଲା ବଡ଼, କେତେ ବଡ଼ ଗଦାଟା ଥିଲା ତମେ ଦେଖିଛ ତ ନିଜେ। ଗଦାଟା, ଗଦାକୁ କାଟିକି ଲାଉ ତରକାରୀ କରିଦଉଛ। କେତେ ଦୁଃଖ ଲାଗୁଛି, ମୋ ଗଦାଟା ମୁଁ କାଟିଦେଲି। ଯୁଦ୍ଧ କରିଥାନ୍ତୁ ନା? ଯୁଦ୍ଧ କରିବା ପାଇଁ ରଖିଥିଲି। ଏଇ ସରିଲାଣି, ଏବେ ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ତାକୁ ପ୍ରେସରରେ ଲାଉକୁ ଦେବି ଆଉ ଡାଲି ସହିତ ଦେଖେଇବି, ଆସନ୍ତୁ। ମୁଁ ଏମିତି କାଟି ନେଇ ସାରିଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଆସନ୍ତୁ ଦେବା ପ୍ରେସରରେ ଦେଇଛି। ଏବେ ପ୍ରେସରରେ ତାକୁ ଅଳ୍ପ କିଛି ଏବେ ଏଠି ଲୁଣ ପକାଇବା। ଏବେ ପକାଇବା 1 ଚାମଚ ହଳଦୀ। ହଳଦୀଟା ବହୁତ ଅଧିକା ପକାଇବେନି, କମ୍ ପକାଇବେ। ଆମର ଲାଉଟା ଆକ୍ଚୁଆଲି ଦେଖାଯାଉଛି ଏତିକି, କିନ୍ତୁ ଇଏ ସିଝି ସାରିଲା ପରେ ବହୁତ ହି କମ୍ ହେଇଯିବ, ତ ସେଥିପାଇଁ ହଳଦୀ କମ୍ ଦେଇଥିବେ। ଏବେ ମୁଁ ଏଇ ମସୁର ଡାଲିକୁ ଦେଖନ୍ତୁ ଧୋଇ ନେଇଛି, ତାକୁ ପକାଇବା। ତାକୁ ଟିକେ ମିକ୍ସ କରିନେବା। ଲାଉକୁ ସିଝେଇବା ଟାଇମ୍ରେ ବିଲକୁଲ ବି ପାଣି ଦେବେନି। ଲାଉରୁ ଅଲରେଡ଼ି ବହୁତ ହିଁ ପାଣି ବାହାରିବ, ସେଥିପାଇଁ ଆପଣ ପାଣି ବିଲକୁଲ ବି ଦେବେନି, ଏମିତି ଶୁଖା ହିଁ ତାକୁ ସିଝେଇବେ। ଏବେ ଲାଷ୍ଟରେ ମୁଁ ସେଥିରେ ଦେଉଛି 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ। ବାସ୍, ଏବେ ତାକୁ କଭର୍ କରିବା ଆଉ 1 ସିଟି ଦେଇଦେଉଛି। ଆପଣମାନେ ଚାହିଁଲେ ତାକୁ କଡ଼େଇରେ ବି ସିଝେଇ ପାରିବେ। ମୁଁ ପ୍ରେସରରେ 1 ସିଟି ତାକୁ ଦେବି। 1 ସିଟି ଦେବା। ଆସନ୍ତୁ ସାଙ୍ଗମାନେ, ଦେଖିବା ମୋର ଲାଉ କେମିତି ସିଝିଛି, ମୁଁ ଦେଖାଉଛି। ଦେଖନ୍ତୁ, ଲାଉ 1 ସିଟିରେ ହିଁ ପୁରା ଭଲ ଭାବରେ ଏକଦମ ଲାଉଟା ସିଝିଯାଇଛି। ସେ ତ ଏମିତିରେ ବି କଡ଼େଇରେ ସିଝାଏ, ପ୍ରେସରରେ ପୁରା ଭଲ ଭାବରେ ସିଝିଯାଇଛି, ଡାଲି ମଧ୍ୟ ସିଝିଯାଇଛି। ତ ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା ଯେଉଁ, ଏବେ ପକାଉଛି ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯଦି ରାଗ ଖାଉଥିବେ ତ ଅଧିକା ଲଙ୍କା ବି ପକାଇ ପାରିବେ। ଏଇଠି ମୁଁ କିଛି ରସୁଣ ଅଦାକୁ ଛେଚି ନେଇଛି। ଅଦା ବହୁତ କମ୍ ପରିମାଣରେ ଦେଇଛି, ରସୁଣଟା ଅଧିକା ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ରସୁଣରୁ କଞ୍ଚା ବାସ୍ନା ପଳେଇବ। ଏବେ ମୁଁ ଅଳ୍ପ କିଛି ହଳଦୀ ଆଡ଼୍ କରୁଛି, ବହୁତ କମ୍ ପରିମାଣରେ ହଳଦୀ ଦେଇଛି। ସେ କାଶ୍ମୀର ଲଙ୍କାଗୁଣ୍ଡ, ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ମୁଁ ଯେଉଁ ଲାଉରେ 2ଟା ଟମାଟୋ ସିଝେଇଥିଲି, ସେ ଟମାଟୋକୁ କାଢ଼ି ନେଇଛି, ସେ ଟମାଟୋକୁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ମସଲାଟି ତେଲ ଛାଡ଼ିଲାଣି, ବହୁତ ଭଲ ଭାବରେ ମସଲା ଭାଜି ହୋଇଗଲାଣି। ଏବେ ମୁଁ ତା ସେଥିରେ ଲାଉକୁ ଆଡ଼୍ କରୁଛି। ଏବେ ଆକୁ ଲାଉକୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତାମାନେ ଗଦାଟା ପୁରା ଫାଇନାଲି ଆଜି ଗୋଟେ ରେସିପି ବନିଗଲା ନା? ହଁ, ଏଇଟା ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବି ୟାକୁ ଘରେ ବନେଇକି ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଲାଉ ନ ଖାଉଥିବା ଲୋକ ମଧ୍ୟ ଲାଉକୁ ପସନ୍ଦ କରିବେ ଏଇ ଆଇଟମଟି ଥରେ ଖାଇଲେ। ରେଡ଼ି ହେଇଗଲା ମୋର ମସୁର ଡାଲି ଆଉ ଲାଉର ରେସିପି। ଆପଣମାନେ ନିହାତି ଥରେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ବହୁତ ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଲାଉଟା ଯେହେତୁ ଏମିତି ଭାବରେ ବନେଇଲେ ଛୁଆମାନେ ବି ଖାଇବେ ଆଉ ବଡ଼ ଲୋକ ବି ଖାଇବେ, ଭାତ ରୁଟି କିଛି ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.